ଶାଗ ନା ଘାସ ତୋଳୁଛୁ? ଘାସ ତୋଳୁଛୁ ନା ଶାଗ? ଘାସ। ଦେଖିଆ ଶାଗ ଦେଖିଆ କାଇଁ ଏ କେତେ ତୋଳିଲାଣି। ଆଉ ଶାଗ କଣ କରିବୁ? ଭାଜିବୁ। କିଏ ଖାଇବେ? ବାପୁ ଖାଇବେ। ଆଉ କିଏ ଖାଇବେ? ବାବା। ଇଆଡ଼େ ଅନା ଟିକେ। ବାବା ଖାଇବେ। ଆଉ କିଏ? କାକା ଖାଇବେ। ଆଉ କିଏ? ଇଆଡ଼େ ଅନେଇକ। ଆଉ କିଏ? ଆଉ କିଏ? ଆଉ କିଏ? ଆଉ କିଏ? ଆଉ କିଏ? ମାମା ଖାଇବେ। ସମସ୍ତେ ଖାଇବେ। ହଉ। କେତେ ଶାଗ ତୋଳିଲଣି? ତମେ ତ ସେତିକି ଟିକେ ତୋଳିଛ। ଅଧିକା ତୋଳିଲେ ସିନା ଶାଗ ଆମେ ଖାଇବା ସମସ୍ତେ। ଆଉ ଗୋଟେ କଣ ଦେବି? ହଁ ଆଉ ଗୋଟେ କଣ ଦେବି ମ? ତମେ ତୋଳିବ ନା ମୁଁ ଦେବି କଣ? ହଁ ତମେ ତୋଳ। ତମେ ତୋଳୁନ ଦିଅ। ଯିବା ହାରି। ଆଉ ଦିଟା ତୋଳିଦେ। ଆଉ ଦିଟା କହ। ଆଉ ଦିଟା ତୋଳିଦେ ଯିବା। ଆଇଲୁ।